ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ପାନପତ୍ର। ଆମେ ଯେଉଁ ପାନପତ୍ର ଖାଉଛେ, ସେ ଇଏ ପାନପତ୍ର ଓ ସେ ପାନପତ୍ର ଆମେ ଖାଉନେ। ଏ ପାନପତ୍ର ଅଲଗା ପାନପତ୍ର ଗୋଟିଏ। ଇଏ ହେଉଛି ପ୍ରକୃତରେ ଔଷଧ ଗୁଣ ତାର ହେଲା ଇଏ ପାନପତ୍ର। ଇଏ ପାନପତ୍ରକୁ ଯଦି ଆପଣ ଅଶ୍ୱତ୍ଥ ପତ୍ର ସାଙ୍ଗରେ ଗୋଟେ ଦିନ ଆରମ୍ଭ କରି 41 ଦିନ ପର୍ଯ୍ୟନ୍ତ ଖାଇବେ, ତା ସିଝା ପତ୍ର ଯେଉଁ ପାଣିକୁ ଖାଇବେ, ତାହେଲେ 41 ଦିନ ଭିତରେ ଆପଣ ଜାଣିବେ ଯେ 41 ଦିନ ପରେ ଆପଣଙ୍କର ଶରୀରରେ କୌଣସି ପ୍ରକାର ରୋଗ ନଥିବ। ଆଶ୍ଚର୍ଯ୍ୟ ଲାଗୁଛି ମୋତେ, ଋଷି ବାଗ୍ଭଟ୍ଟଙ୍କର କଥା ରୁହେ ଯେ ପାନପତ୍ର ଆଉ ଅଶ୍ୱତ୍ଥ ପତ୍ର ଦୁଇଟାକୁ ସିଝେଇ ଦେବେ। ଅଶ୍ୱତ୍ଥ ପତ୍ର ଆଣିବେ, ଆଣି ତାକୁ ସିଝେଇବେ। ଆକୁ ବି ମଧ୍ୟ ଦୁଇଟା ସିଝେଇବେ। ଏକ ଗ୍ଲାସ୍ ପାଣି ସିଝେଇକି ତାକୁ କ'ଣ କରିବେ? ଅଧ ଗ୍ଲାସ୍ ରହିଲା ପରେ ତାକୁ ଆପଣ ସକାଳୁ ସକାଳୁ ଉଷୁମ ଉଷୁମ ପିଇବେ। ପ୍ରତିଦିନ ସକାଳୁ ପିଇବେ। ଆପଣଙ୍କର ନିଜେ ନିଜେ ଫିଲ୍ କରିବେ, ଆପଣଙ୍କ ଝାଡ଼ା ପରିଷ୍କାର କେମିତି ହେଉଛି, ଆପଣଙ୍କ ଶରୀରରୁ କେମିତି ଭାବରେ ବିଷତକ ପଳାଉଛି, ଆପଣ ଜାଣିବେ। ତାପରେ ଇଏ ପାନ ଗଛ, ଇଏ ପାନପତ୍ରର ଆପଣ ପ୍ରଥମ ଦେଖିଥିବେ, ଯେତେବେଳେ ବୁଢ଼ା ବୁଢ଼ା ମାନେ ଆମର ସବୁ ପାନ ଖାଉଥିଲେ, ପୂର୍ବଜମାନେ ପାନ ଖାଉଥିଲେ। ଏବେ ସିନା ପାନ ଟିକେ କମିଗଲା, ଗୁଟକା ହେଇଗଲା, କିନ୍ତୁ ପାନ ଯେଉଁମାନେ ଖାଉଥିଲେ, ସେମାନେ ଗୋଟେ ପାନର ଡେମ୍ଫିରେ, ଡେମ୍ଫରେ ଚୂନ ନେଇ ଖାଉଥିଲେ। ଚୂନ ହେଉଛି ନ୍ୟାଚୁରାଲ କ୍ୟାଲସିୟମ। ପାନ ଡେମ୍ଫଟା ହେଉଛି ଆପଣ ପାନକ୍ରିଆସ୍ ପାଇଁ କାମ କରିବ, ଅର୍ଥାତ୍ ଆପଣ ପାନକ୍ରିଆଟିକ୍ ଜୁସ୍ ତିଆରି କରିବେ। ସେ ଯେଉଁମାନଙ୍କର ଇଣ୍ଟେଷ୍ଟାଇନରେ, ଆପଣଙ୍କ ଦେଖନ୍ତୁ, ପାନକ୍ରିଆଟିକ୍ ଜୁସ୍ ମାନେ କ'ଣ? ଆପଣ ପାନକ୍ରିଆସଟା କେଉଁଠି ଅବସ୍ଥିତ? କେଉଁଠି ଅବସ୍ଥିତ? ଶରୀର ଭିତରେ ଅବସ୍ଥିତ ନା ନାହିଁ? ସେଥିରୁ କ'ଣ ବାହାରେ? ପାନକ୍ରିଆଟିକ୍ ଜୁସ୍ ବାହାରେ। ସେଥିରୁ ଗ୍ଲୁକୋଜ ବାହାରେ ବା ସେଇଠୁ କ'ଣ ବାହାରେ, ଯେଉଁଟା ଆମେ ଇନ୍ସୁଲିନ୍ କହୁଛେ। ସିଏ ଚେକ୍ କରିକି ବାହାର କରେ କେତିକି ଖାଦ୍ୟ ଅଛି। ମାନେ ସମସ୍ତଙ୍କ ପାଖରେ ଡାଇବେଟିକ୍ ଅଛି, ସମସ୍ତଙ୍କୁ ଗ୍ଲୁକୋଜ ବାହାରୁଛି, ଇନ୍ସୁଲିନ୍ ବାହାରୁଛି। ତେଣୁ ୟାକୁ ମଧ୍ୟ ଇଏ ନିୟନ୍ତ୍ରଣ କରେ, ତାକୁ ମଧ୍ୟ ବଳ ଦେବ ଇଏ। ଆପଣଙ୍କ ଜୀବନରେ ଏଇଟା କେତେବେଳେ ଖାଇବେ? ପାନ ଭାତ, ଆପଣଙ୍କ ମୁଖ୍ୟ ଖାଦ୍ୟ ଖାଇସାରିଲା ପରେ ୟାକୁ ଖାଇବେ। ୟାକୁ କ'ଣ କୁହାଯାଏ? ୟାକୁ କ'ଣ ଏକ ତାପରେ ଖାଇବାକୁ କ'ଣ କୁହାଯାଏ? ଇଏ ତାକୁ କୁହାଯାଏ ମୁଖବାସ। ଏଥିରେ କ'ଣ ପଡ଼ିବ? କଥା ଖଇର ପଡ଼ିବନି, ଗୁଆ ପଡ଼ିବନି। ବାକି ଯେତିକି ଜିନିଷ ଅଛି, ଆପଣ ଲବଙ୍ଗ ପକାଇ ପାରିବେ, ଗୁଜୁରାତି ପକାଇ ପାରିବେ, ଡାଲଚିନି ପକାଇ ପାରିବେ, ଧନିଆ ପକାଇ ପାରିବେ, ପାନମଧୁରୀ ପକାଇ ପାରିବେ, ସୋମ ପକାଇ ପାରିବେ। ଏତେ ଜିନିଷ ପକାଇକି ଆଉ ଖାଇବେ। ଆଉ ଖାଇ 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 ଖାଇ, ଚୋବେଇ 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 ରସଟା ବାହାରିବ, ଦାନ୍ତର ଲାଳ ସାଙ୍ଗେ ମିଶିକି ଯିବ। ସିଏ ଆପଣଙ୍କ ଖାଦ୍ୟକୁ ସେ ହଜମ କରିବ। କିନ୍ତୁ ଆଜିର ପାନର ବାହାରେ ଲୋକମାନେ ବିଭିନ୍ନ ପ୍ରକାର ଗଲତ ଖାଦ୍ୟ, ଗଲତ ଗୁଟକା ଖାଇକିରି ବିଭିନ୍ନ ପ୍ରକାର 140, 132, 135 କ'ଣ ଖାଉଛନ୍ତି, କ'ଣ କ'ଣ ଖାଇ ଦେଇକି, ସବୁ ଖାଇ ଦେଇକିରି ତାଙ୍କ ଦାନ୍ତକୁ ନଷ୍ଟ କରୁଛନ୍ତି ଏବଂ ପେଟର ମାନେ ଇଏ ଇଣ୍ଟେଷ୍ଟାଇନ୍ ନଷ୍ଟ କରିଦେଉଛନ୍ତି। ତେଣୁ ଦୟାପୂର୍ବକ ଏମିତି ଖାଇବେନି। ଯଦି ଖାଇବେ, ଏଇ ପାନ ଖାଇବେ। ଆଉ ଭାରତ ପାଟିକୁ ଭାରତ ମାନଚିତ୍ର ବନେଇବେନି। ବା ପାଟିରେ ଯେଉଁ ଅଛି, ଯେଉଁ ପ୍ରକାର ଦାନ୍ତ ପ୍ରଭୁ ଦେଇଛନ୍ତି, ଜିଭ ଦେଇଛନ୍ତି, ଦାନ୍ତ ଦେଇଛନ୍ତି, ସେ ଦାନ୍ତ ଗୁଡ଼ାକୁ ଆପଣ ଏମିତି ତିଆରି କରିଛନ୍ତି, ଆପଣ ନିଜ ସାମ୍ନାରେ ଯଦି ଅଇନା ସାମ୍ନା ଦେଖିବେ, ଆପଣ ନିଜକୁ ଘୃଣା ଲାଗିବ। ଥରେ ଯଦି ଦେଖନ୍ତୁ ନିଜ ଦାନ୍ତକୁ, ତ ଦାନ୍ତ ଆପଣଙ୍କର ଯେମିତି ଆପଣ କହନ୍ତିନି, ଗାଁ ପରିମଳ ଧୋବା ତୁଠରୁ, ଆପଣଙ୍କ ଦାନ୍ତର ମୁଖର ଅବସ୍ଥା ଆପଣଙ୍କର କେମିତି ପରିଷ୍କାର ହେଉଛି, ସେ ଜଣା ପଡ଼ିଯାଏ। ଏଇଟା କହି ହୁଏନି ସିନା, ଜଣା ପଡ଼ିଯାଏ। ତ ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଆମେ କେତେ ବଢ଼ିଆ ଜିନିଷ ଆମକୁ ପ୍ରଭୁ ଦେଇଛନ୍ତି। ତାପରେ ଦାନ୍ତ ଘଷିବା ପାଇଁ ମଧ୍ୟ ବିଭିନ୍ନ, ଯେମିତି ମୁଁ ଲଙ୍କା ଚଢ଼ା କଥା କହିଥିଲି, ସାହାଡ଼ା କଥା କହିଥିଲି, ବିଭିନ୍ନ ଦାନ୍ତୁନି କରନ୍ତୁ। ମଝିରେ ମଝିରେ କ'ଣ କରନ୍ତୁ? ଦିନେ 2 ଦିନ ଖଣ୍ଡେ ଆପଣ ଦାନ୍ତ ଘଷନ୍ତୁ ଦାନ୍ତ କାଠିରେ, ବ୍ରସରେ ଘଷନ୍ତୁନି। ବ୍ରସରେ ଘଷିକି ମାଡ଼ିକି ନଷ୍ଟ କରନ୍ତୁନି। ଆଉ ଯଦି ବ୍ରସ୍ ଘଷୁଛନ୍ତି, ସେ ବ୍ରସକୁ ଶୀଘ୍ର ଶୀଘ୍ର ମାସକୁ 2 ମାସ ଥରେ ତାକୁ ନଷ୍ଟ କରନ୍ତୁ, ଫିଙ୍ଗି ଦିଅନ୍ତୁ ତାକୁ। 6 ମାସ, ବର୍ଷେ ପର୍ଯ୍ୟନ୍ତ ଦାନ୍ତ ଘଷୁଛନ୍ତି ଆପଣମାନେ, ମସୁଡ଼ା ନଷ୍ଟ ହେଇଯାଉଛି। ସେ ଦାନ୍ତ ଭିତରେ ଆପଣ ପାଇରିଆ ରୋଗ ହେଇଯିବ, ଦାନ୍ତ ଭିତରେ ଆପଣଙ୍କର କ୍ୟାଭିଟି ହେଇଯିବ। କିଏ କିଏ ପିଠିରେ ପଡ଼ିବ? କିଏ ବି ଡାକ୍ତର ପିଠିରେ ପଡ଼ିବନି ନା ବୈଦ୍ୟ ପିଠିରେ ପଡ଼ିବ? ଆପଣ ନିଜେ ନିଜ ଡାକ୍ତର ହୁଅନ୍ତୁ ଏବଂ ନିଜେ ନିଜକୁ ବଞ୍ଚାନ୍ତୁ। ଇଏ ପାନର ଉପକାର ଜାଣିଲେ ଆପଣ ଏ ଗଛକୁ ନେଇକି ଗୋଟିଏ ଗଛରେ, ଆପଣଙ୍କ ଘର ପାଖରେ ଗୋଟେ ଗମଲା କିଣନ୍ତୁ। ଗମଲାରେ ବାଲି, ମାଟି, ଗୋବର ମିଶାଇ ଦିଅନ୍ତୁ। ବିନା ସାର, ସାର କିଛି ଲଗେଇ ଦେବେନି, ଗେଞ୍ଜି ଦିଅନ୍ତୁ, ସେଥିରୁ ଚେର ବାହାରି ପଡ଼ିବ। କେତେ ସୁନ୍ଦର ବିଧି ବ୍ୟବସ୍ଥା ପ୍ରଭୁ କରିଛନ୍ତି। ତ ଇଏ ଆମର ସାର୍ ଆଣିଛନ୍ତି, ଆମର ସନ୍ତୋଷ ସାର୍, ତାଙ୍କୁ ବହୁତ ଧନ୍ୟବାଦ। ତାଙ୍କ ବାଡ଼ିରେ ବହୁତ ପ୍ରକାର ଗଛ ଅଛି। ଓମ୍।